ଜଣେ ଚାଲିକି ଯାଉଥିବା ବ୍ୟକ୍ତି ସାଇକେଲଟେ ଚାହେଁ, ସାଇକେଲରେ ଯାଉଥିବା ବ୍ୟକ୍ତି ବାଇକ୍ଟେ ଚାହେଁ, ବାଇକ୍ରେ ଯାଉଥିବା ବ୍ୟକ୍ତି କାର୍ ଖଣ୍ଡେ ଚାହେଁ, ଆଉ କାର୍ରେ ଯାଉଥିବା ବ୍ୟକ୍ତି ଆହୁରି କିଛି ଉଚ୍ଚ ଆଶା ରଖେ। ତ ଏସବୁ କହିବାର ଅର୍ଥ କ'ଣ ଜାଣନ୍ତି? ସଦାବେଳେ ମଣିଷ ଯେତେବେଳେ ବହୁତ ଦୁଃଖରେ ଥାଏ ଆଉ ସେ ଦୁଃଖରେ ହାରିଯିବାକୁ ବସେ, ସେ କାହିଁକି ହାରି ଯାଇଥାଏ ନା ସେ ନିଜ ଦୁଃଖକୁ ସଦାବେଳେ ନିଜଠୁ ଅଧିକ ଆଚିଭ୍ କରିପାରିଥିବା କିମ୍ବା ନିଜଠୁ ଅଧିକ ଜୀବନରେ କିଛି ପାଇପାରିଥିବା, ସୁଖ ପାଇପାରିଥିବା ଲୋକଙ୍କ ସହିତ କମ୍ପେୟାର କରେ। କିନ୍ତୁ ତୁମେ କେବେ ଭାବିଛ କି ଯାହା ତୁମେ ପାଇପାରିଛ ହେଇପାରେ କେହି ସେତିକି ବି ପାଇବା ପାଇଁ ତରସୁଥାଏ। ତେଣୁ ଦୁଃଖରେ ଯେତେବେଳେ ଭାଙ୍ଗି ପଡ଼ୁଛ, ଦୁଃଖ ଯେତେବେଳେ ତୁମକୁ ବୋଝ ଲାଗେ, ଯେତେବେଳେ ତୁମକୁ ଲାଗେ ତୁମଠୁ ଅଧିକ ଦୁଃଖ କାହାର ନାହିଁ, ସେତେବେଳେ ସେ ଦୁଃଖକୁ କମ୍ପେୟାର କର ଯେଉଁମାନେ ତୁମଠୁ ଅଧିକ ବି ଦୁଃଖରେ ଅଛନ୍ତି ତାଙ୍କ ସହ। ଦେଖିବ ତୁମ ଦୁଃଖ କମ୍ ଲାଗିବ, ଛୋଟ ଲାଗିବ, ଆଉ ଧୈର୍ଯ୍ୟ ମଧ୍ୟ ମିଳିଯିବ। ଏଠି ଲାଷ୍ଟରେ 2 ଲାଇନ୍ କହିବି। घायल तो यहाँ हर परिंदा है, लेकिन जो फिर से उड़ सका बस वही जिंदा है।